ଗୁଡ଼ା ଅତି ସୁନ୍ଦର, ତାର ପଦାବଳୀ ଅତି କୋମଳ। ଯେମିତି ଦେଖନ୍ତୁ, ଉଚ୍ଚା ଉଚ୍ଚା ପାବତ ତହି ବସଇ ସବରି ବାଳି, ମୋରଙ୍ଗି ପିଛ ପରହୀଣ ଗୀବତ କୁଞ୍ଜରା ମାଳି। କେଡ଼େ ସୁନ୍ଦର ତାର ପଦାବଳୀ, ଯେ ଗୋଟିଏ ପର୍ବତ, ସେ ପର୍ବତ ଉପରେ ଗୋଟିଏ ସୁନ୍ଦରୀ ଶବର କନ୍ୟା ସେ ବସିଛି, ଏବଂ ତାର ଯେଉଁ ଗ୍ରୀବାରେ ବେକରେ ସେ କଣ୍ଠି ପରିଧାନ କରିଛି, ଏବଂ ତାର ଯେଉଁ ବାଳରେ ବା ଖୋସାରେ ସେ ମୟୂରର ପୁଚ୍ଛ ଧାରଣ କରିଛି। କେଡ଼େ ସୁନ୍ଦର, କେତେ ଲଳିତ ତାର ପଦାବଳୀ ଆଉ ତାର ଅର୍ଥ ମଧ୍ୟ। ଏଇଠି ଡକ୍ଟର ଓଝା ଆସନ୍ତୁ, ଆମେ ଶୁଣିନେବା ସେଇ ଗୀତଟି ଯାହାକୁ ରଚନା କରିଛନ୍ତି କାହ୍ନୁପା, ଦଶମ ଶତାବ୍ଦୀର କବି, ଯାହା ରାଗ ବରାଡ଼ି ଆଧାରିତ। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ସବରି ବାଳି, ମୋରଙ୍ଗି ପିଛ ପରିହଣ ସବରି ଗୀବତ ଗୁଞ୍ଜରି ମାଳି। ଉମତ ଶବରୋ ପାଗଳ ଶବରୋ ମା କର ଗୁଳି ଗୁହଡ଼ା ତୋହରି, ଣୀୟ ଘରଣୀ ନାମେ ସହଜ ସୁନ୍ଦରୀ। ଯାହାର ବର୍ତ୍ତମାନ ଭାଷାର ରୂପାନ୍ତର ହେବ, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ସବରି ବାଳି, ମୟୂରାଙ୍ଗ ପିଛ ପରିହୀଣ ସବରି ଗ୍ରୀବାରେ ଗୁଞ୍ଜରି ମାଳି। ଉନ୍ମତ ଶବର ପାଗଳ ଶବର ନକର ଗୁଳି ଗୁହାଳି। ଆସନ୍ତୁ ଶୁଣିନେବା ଗୀତଟି। ବସାଇ
ଦେଖେଇ ନାହିଁ।